ନମସ୍କାର। ଆଜି ଏପ୍ରିଲ ମାସ 14 ତାରିଖ ଗୁରୁବାର। ଆଜିର ମୁଖ୍ୟ ଖବର ନମ୍ବର 1, ଓଡ଼ିଶାକୁ ଗହମ ବଦଳରେ 100% ଚାଉଳ ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲା ଯୋଗାଣ ବିଭାଗ। ଓଡ଼ିଶାର ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଉଳ ଯୋଗାଇ ଦେବା ପ୍ରସଙ୍ଗରେ ରଖିଛନ୍ତି ପ୍ରତିକ୍ରିୟା। ଏଠାରେ ଲୋକ ଭାତ ଖାଉଛନ୍ତି, ତେଣୁ ଗହମ ବଦଳରେ ଚାଉଳ ଦିଆଯାଉ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଦୋମୁହା ନୀତି ଅବଲମ୍ବନ କରୁଛନ୍ତି। ଆସାମ, ଗୋଆ, ଆନ୍ଧ୍ର ଏବଂ ତେଲେଙ୍ଗାନା ଭଳି ରାଜ୍ୟକୁ 100% ଚାଉଳ ଦେଉଛନ୍ତି, କିନ୍ତୁ ଓଡ଼ିଶାକୁ ଅପେକ୍ଷା କରାଉଛନ୍ତି। ଏଠି 100% ଲୋକ ଭାତ ଖାଉଛନ୍ତି, ମାତ୍ର କେନ୍ଦ୍ର ସରକାର ଓଡ଼ିଶାକୁ 86-14% ଚାଉଳ ଗହମ ଦେଉଛନ୍ତି। ଓଡ଼ିଶାକୁ ଗହମ ବଦଳରେ ଚାଉଳ ଯୋଗାଇ ଦେବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ନମ୍ବର 2, ସ୍ୱଳ୍ପ ସୁଧରେ ଗୃହ ଋଣ ଦେବ ଷ୍ଟେଟ୍ ବ୍ୟାଙ୍କ, ମହିଳାଙ୍କ ଲାଗି ବିଶେଷ ରିହାତି। ସ୍ୱଳ୍ପ ସୁଧରେ ଗୃହ ଋଣ ପ୍ରଦାନ କରିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିପାଇଁ ବ୍ୟାଙ୍କ ପକ୍ଷରୁ ଏକ ବିଜ୍ଞାପନ ପ୍ରକାଶ ପାଇଛି। ଋଣଗ୍ରହୀତାଙ୍କ ଲାଗି ଉଦ୍ଦିଷ୍ଟ ସମସ୍ତ ଲାଭ ସହିତ ମହିଳାଙ୍କ ଋଣଗ୍ରହୀତାଙ୍କ ସୁଧରେ ଅଧିକ ରିହାତି ମିଳିବ ବୋଲି ବ୍ୟାଙ୍କ କହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ସମସ୍ତ ଗ୍ରାହକଙ୍କ ପାଇଁ ଋଣ ଦେୟ ରାଶି ସମାନ ରହିଛି। ତେବେ ଦେଶର ସର୍ବବୃହତ୍ ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ଭାବେ SBI ଋଣଦାତାଙ୍କୁ ଯାବତୀୟ ସୁବିଧା ବ୍ୟତୀତ ମହିଳାମାନଙ୍କ କ୍ଷେତ୍ରରେ ରିହାତି ମଧ୍ୟ ପ୍ରଦାନ କରିବ। ଏହାର ସମସ୍ତ ବିବରଣୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱେବସାଇଟ୍ରେ ଉପଲବ୍ଧ ରହିଛି। ଗୃହ ଋଣର ପରିମାଣ, ସୁଧ ପରିମାଣ ଏବଂ EMI ପରିମାଣ ସମ୍ପର୍କିତ ସମସ୍ତ ତଥ୍ୟ ଏହି ୱେବସାଇଟ୍ରେ ପାଇପାରିବେ ଏବଂ ଗୃହ ଋଣ ପାଇବା ପାଇଁ ସମସ୍ତ ଡକ୍ୟୁମେଣ୍ଟ ସହିତ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ସାବଧାନ, ଏଣିକି କଏନ୍ ଅଚଳ କରି ନେବାକୁ ମନା କଲେ ରୁଜୁ ହେବ ରାଜଦ୍ରୋହ ମାମଲା, ଭୋଗିବାକୁ ପଡ଼ିବ ଦଣ୍ଡ। ଦେଶରେ ଅନେକ ସମୟରେ ମୁଦ୍ରା ପ୍ରଚଳନକୁ ନେଇ ଲୋକମାନେ ନିଜେ ମନ ଇଚ୍ଛା ଆଇନ ତିଆରି କରିଦିଅନ୍ତି। ଗତ କିଛି ବର୍ଷ ହେଲା ଦେଶରେ 5 ଟଙ୍କିଆ ଓ 10 ଟଙ୍କିଆ କଏନ୍ ଏକ ପ୍ରକାର ଅଚଳ ହୋଇଯାଇଛି। ପରିବାବାଳା, ପେଟ୍ରୋଲିୟମ ବ୍ୟବସାୟୀ, ତେଜରାତି ଦୋକାନୀ ସମସ୍ତେ କଏନ୍ ନେବାକୁ ମନା କରିଦେଉଛନ୍ତି। ବ୍ୟାଙ୍କ ନେଉନାହିଁ ବୋଲି ବାହାନା ଦେଖାଇ ସେମାନେ କଏନ୍ ନେବାକୁ ଅସ୍ୱୀକାର କରୁଛନ୍ତି। ଏବେ ଲୋକମାନଙ୍କର ଏଭଳି ମନମାନିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜିଲ୍ଲା ପ୍ରଶାସନ। ଯଦି ଏମିତି ମନମାନି ହୁଏ ତେବେ ସିଧାସଳଖ ରାଜଦ୍ରୋହ ଅଭିଯୋଗ ଲଗାଇ ଦଣ୍ଡ ଦିଆଯିବ। ଏ ନେଇ ପାଟନାର SDM ଏକ ସାର୍କୁଲାର ଜାରି କରିଛନ୍ତି। ଏହି ସାର୍କୁଲାରରେ ଲେଖାଯାଇଛି ଯେ ଯେଉଁମାନେ 5 ଟଙ୍କିଆ ଓ 10 ଟଙ୍କିଆ କଏନ୍ ନେବେ ନାହିଁ, ଭାରତୀୟ ଦଣ୍ଡ ସଂହିତା 124A ଅନ୍ତର୍ଗତ ସେମାନଙ୍କ ବିରୋଧରେ ରାଜଦ୍ରୋହ ମାମଲା କରାଯିବ। ଯିଏ କଏନ୍ ନେବାକୁ ମନା କରିବେ ତାଙ୍କୁ ରାଜଦ୍ରୋହୀ ଭଳି କୁହାଯିବ ବୋଲି ସାର୍କୁଲାରରେ କୁହାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଥିବା କୌଣସି ବି ଟଙ୍କାକୁ ନେବା ପାଇଁ ଅସ୍ୱୀକାର କଲେ ଧାରା 124A ଅନ୍ତର୍ଗତ ରାଜଦ୍ରୋହ ମାମଲା ଲାଗିବ ବୋଲି SDM ସଚିନ କୁମାର କହିଛନ୍ତି। ନମ୍ବର 4, May 1 ଓଡ଼ିଶାରେ 17 ଜିଲ୍ଲାରେ ରବି ଧାନ ସଂଗ୍ରହ ଆରମ୍ଭ ହେବ। ପଡ଼ୋଶୀ ରାଜ୍ୟର ଅନଧିକୃତ ଧାନ ପ୍ରବେଶ ରୋକିବା ନିମନ୍ତେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୁଲିସ ମହାନିର୍ଦ୍ଦେଶକ ଓ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ। ଯେପରି ପଡ଼ୋଶୀ ରାଜ୍ୟର ଅନଧିକୃତ ଧାନ ଓଡ଼ିଶାକୁ ପ୍ରବେଶ ନ କରିବ ସେଥିପ୍ରତି ଦୃଷ୍ଟି ଦେବାକୁ ମହାନିର୍ଦ୍ଦେଶକ ଓ ଜିଲ୍ଲାପାଳମାନଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଜଣାଇଛନ୍ତି। ନମ୍ବର 5, ପୂର୍ବତନ ଭାରତୀୟ ପୁଲିସ ସେବା ଅଧିକାରୀ ବା ପୂର୍ବତନ ଓଡ଼ିଶା ପୁଲିସର DG ଅଭୟଙ୍କୁ ଗୁରୁଦାୟିତ୍ୱ ଦେଲେ ଓଡ଼ିଶା ସରକାର। ଅଭୟଙ୍କୁ ଷ୍ଟାଫ୍ ସିଲେକ୍ସନ କମିଶନ ଓ SSC ଅଧ୍ୟକ୍ଷ ଭାବେ ସରକାର ନିଯୁକ୍ତି କରିଛନ୍ତି। ସେ ଏହି ପଦବୀରେ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ନମ୍ବର 6, ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟା ମାମଲାକୁ ନେଇ କଳାକୋଟ ପିନ୍ଧି କେସ୍ ଲଢ଼ିଲେ ବିଧାୟକ ନରସିଂହ ମିଶ୍ର। ମମିତାଙ୍କ ପରିବାର ଲୋକଙ୍କୁ ବଲାଙ୍ଗୀର ବିଧାୟକ ଭେଟିବା ସମୟରେ କହିଥିଲେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଆବଶ୍ୟକ ହେଲେ କଳାକୋଟ ପିନ୍ଧି ଲଢ଼ିବେ, ଆଉ ଆଜି ତାହା କରିଛନ୍ତି ଶ୍ରୀ ମିଶ୍ର। ଏ ନେଇ ଆଜି ସେ ନିଜ କଥା ରଖି 8 ବର୍ଷ ପରେ କଳାକୋଟ ପିନ୍ଧି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଗତ ହୋଇଥିବା ଏକ ଜନସତ୍ୟ ମାମଲାରେ ନିଜେ ଆବାସୀ ମାଧ୍ୟମରେ ମାମଲା ପରିଚାଳନା କରିଥିଲେ। ଏହି ମାମଲା ରୁଜୁ ବେଳେ ଭାରତୀୟ ଦଣ୍ଡବିଧି ଆଇନ ଧାରା 366କୁ ସ୍ଥାନିତ କରାଯାଇଛି। ସେପଟେ ଏ ଧାରା କ'ଣ ବୋଲି ପ୍ରଶ୍ନ କରିବା ସହ ତାର ଉତ୍ତର କହିଛନ୍ତି ବିଧାୟକ। ଝିଅର ଇଚ୍ଛା ବିରୋଧରେ ବିବାହ କରିବା ପାଇଁ ଯଦି ଅପହରଣ କରାଯାଇଥାଏ ତେବେ ଏହି ଧାରା ପ୍ରୟୋଗ ହେବା କଥା, କିନ୍ତୁ ଘଟଣା ଘଟିଛି କ'ଣ ଓ ମାମଲା ରୁଜୁ ହୋଇଛି କ'ଣ, ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଏ ନାହିଁ।
ତେଣୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଇନ ପରଦା ପଛରେ ଲୁଚକାଳୀ ଖେଳୁଛି ଓ ହତ୍ୟାକାରୀ ଏବଂ ସହଯୋଗୀଙ୍କୁ ଗିରଫ କରି ପୁଲିସ ଦାୟିତ୍ୱ ସାରିଦେଇଛି ବୋଲି କହିବା ସହ ତଳ କୋର୍ଟରେ ପୁଣି ଥରେ ଆବେଦନ କରାଯିବ ବୋଲି ହାଇକୋର୍ଟକୁ ଅନୁମତି ଦେଇଥିବା କହିଛନ୍ତି ବିଧାୟକ। ନମ୍ବର 7 ମାଲକାନଗିରି ଜିଲ୍ଲା ନୀତି ଆୟୋଗ ଡେଲ୍ଟା ର୍ୟାଙ୍କିଙ୍ଗରେ ତୃତୀୟ ସ୍ଥାନ ହାସଲ କରିଥିବା ନେଇ ସୂଚନା ମିଳିଛି। ଚଳିତ 2022 ଫେବୃଆରୀ ମାସ ପାଇଁ ଭାରତର 5ଟି ଉନ୍ନତିମୂଳକ କାର୍ଯ୍ୟରେ ସବୁଠାରୁ ବେଶୀ କାର୍ଯ୍ୟ କରିଛି। ସେହି ଜିଲ୍ଲାମାନଙ୍କୁ ନୀତି ଆୟୋଗ ତରଫରୁ ଚମ୍ପିଅନ୍ ବୋଲି ଘୋଷଣା କରାଯାଇଛି। ଜିଲ୍ଲାର ରାସ୍ତାଘାଟ, ଗୃହ ନିର୍ମାଣ, ବ୍ରିଜ୍ ନିର୍ମାଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଇତ୍ୟାଦିରେ ଭାରତର ଆସାମ ରାଜ୍ୟରେ ଉଦଳଗିରି ପ୍ରଥମ ହୋଇଥିବା ବେଳେ କର୍ଣ୍ଣାଟକର ୟାଦଗିରି ଦ୍ୱିତୀୟ, ଓଡ଼ିଶାର ମାଲକାନଗିରି ତୃତୀୟ, ଛତିଶଗଡ଼ର ସୁକୁମା ଜିଲ୍ଲା ଚତୁର୍ଥ ଏବଂ ବିହାର ରାଜ୍ୟର ପୂର୍ଣ୍ଣିମା ଜିଲ୍ଲା ପଞ୍ଚମ ସ୍ଥାନରେ ରହିଛନ୍ତି। ମାଲକାନଗିରି ଜିଲ୍ଲା ବିକାଶ କ୍ଷେତ୍ରରେ ଆଗେଇ ଚାଲିଥିବାରୁ ନୀତି ଆୟୋଗର ଡେଲ୍ଟା ର୍ୟାଙ୍କିଙ୍ଗରେ ତୃତୀୟ ହୋଇଥିବା କୁହାଯାଇଛି। ନମ୍ବର 8 ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହରେ ଭୁବନେଶ୍ୱରର ସାଂସଦକୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ ବୋଲି ଅପରାଜିତା ଷଡ଼ଙ୍ଗୀ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମୌଖିକ ଭାବେ ଡକା ନଗଲେ ମଧ୍ୟ ନିମନ୍ତ୍ରଣ ପତ୍ରରେ ସାଂସଦଙ୍କ ନାମ ଲେଖାଗଲା ନାହିଁ, ଏହା କେଉଁ ପ୍ରକାର ସଂସ୍କାର ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରୁ ଲୋକସଭାକୁ ନିର୍ବାଚିତ ହୋଇଥିବାରୁ ରାଜଧାନୀ ପ୍ରତିଷ୍ଠା ଦିବସକୁ ନିମନ୍ତ୍ରିତ ହେବା ତାଙ୍କ ଅଧିକାର, ତାଙ୍କୁ କାହିଁକି ଏଥିରୁ ବାଦ ଦିଆଗଲା ତାର ଏକ ବିଧିବଦ୍ଧ ତଦନ୍ତ କରିବାକୁ ଅପରାଜିତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସାଂସଦକୁ ଡକା ନଯିବା ପଛରେ କେଉଁ ବ୍ୟକ୍ତି ଉତ୍ତରଦାୟୀ ତାକୁ ତଦନ୍ତ କରି ବାହାର କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଚିଠିର ପ୍ରତ୍ୟୁତ୍ତର ମଧ୍ୟ ଆଶା କରିଛନ୍ତି, କାରଣ ତାଙ୍କୁ ଭୋଟ ଦେଇଥିବା ଭୁବନେଶ୍ୱରବାସୀ ଏହାର କାରଣ ଜାଣିବାକୁ ଚାହୁଁଛନ୍ତି। ନମ୍ବର 9 କୋଭିଡ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହୋଇଛି ତାର ଭରଣା କରିବା ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଖରା ଛୁଟି ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ସ୍କୁଲଗୁଡ଼ିକରେ ଆୟୋଜନ କରିବାକୁ ମୋ ସ୍କୁଲ ଅଭିଯାନ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 10 ଓଡ଼ିଶା ଇତିହାସରେ 1948 ଏପ୍ରିଲ 13 ତାରିଖ ଏକ ସ୍ୱତନ୍ତ୍ର ଦିବସ। ଏହି ଦିନ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ରାଜ୍ୟ ରାଜଧାନୀ କରିବା ପାଇଁ ଶିଳାନ୍ୟାସ ପଡ଼ିଥିଲା। ଏହା ପୂର୍ବରୁ କଟକ ଥିଲା ଓଡ଼ିଶା ପ୍ରଦେଶର ରାଜଧାନୀ। ଓଡ଼ିଶାର ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଭୁବନେଶ୍ୱରକୁ ରାଜଧାନୀ କରିବାର ସ୍ୱପ୍ନ ଦେଖିଥିଲେ। ଏହାକୁ ସରସ ସୁନ୍ଦର ଓ ସୌନ୍ଦର୍ଯ୍ୟମୟ କରିବା ଆଭିମୁଖ୍ୟ ରଖି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଭୁବନେଶ୍ୱର ଆସି ଘଞ୍ଚ ବଣ ଜଙ୍ଗଳ ପରିବେଷ୍ଟିତ ପରିବେଶ ଭିତରେ ନୂଆ ରାଜଧାନୀର ଶିଳାନ୍ୟାସ କରିଥିଲେ। ନମ୍ବର 11 ସଂଶୋଧିତ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ କାର୍ଯ୍ୟକାରିତା 2026 ପର୍ଯ୍ୟନ୍ତ ଜାରି ରହିବ। ଯୋଜନା ପାଇଁ ଖର୍ଚ୍ଚ ହେବ ମୋଟ 5,911 କୋଟି ଟଙ୍କା ଓ 37 କୋଟି ଟଙ୍କା। ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ ପାଇଁ 2.78 ଲକ୍ଷ ଗ୍ରାମୀଣ ପ୍ରଶାସନିକ ସଂସ୍ଥାକୁ ମିଳିବ ସହାୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ସଂଶୋଧିତ କେନ୍ଦ୍ର ପ୍ରଯୋଜିତ ଯୋଜନା ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନର ଅବଧି ସମ୍ପ୍ରସାରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାର କାର୍ଯ୍ୟକାଳକୁ 5 ଅର୍ଥ ଆୟୋଗଙ୍କ ଅବଧି ଅନୁରୂପ 1/4/2022 ଠାରୁ 31/3/2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। RGSA ଯୋଜନାରେ ମୋଟ 5,911 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ସରକାର 3,700 କୋଟି ଟଙ୍କା ଯୋଗାଇ ଦେବେ। ଅବଶିଷ୍ଟ 2,211 କୋଟି ଟଙ୍କା ରାଜ୍ୟମାନେ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ନମ୍ବର 12 ଶ୍ରୀଲଙ୍କାରେ ଉପୁଜିଥିବା ଆର୍ଥିକ ସଙ୍କଟ ପରେ ଏବେ ଏସିଆର ଅନ୍ୟ ଦେଶଙ୍କ ଅବସ୍ଥା ମଧ୍ୟ ଏତେଟା ଭଲ ନାହିଁ। ଭାରତ, ପାକିସ୍ତାନ, ବାଂଲାଦେଶ ଓ ନେପାଳ ଆଦି ଦେଶମାନଙ୍କର ମୂଲ୍ୟ ବୃଦ୍ଧି ଏବେ ବି ସମସ୍ୟା ହୋଇ ରହିଛି। ଏଣୁ ୱାର୍ଲଡ ବ୍ୟାଙ୍କ ଭାରତ ସମେତ ଏସୀୟ ଦେଶଙ୍କ ବିକାଶରେ ହ୍ରାସ ଅନୁମାନ ଆଶଙ୍କା କରିଛନ୍ତି। ଏଥିରେ ୱାର୍ଲଡ ବ୍ୟାଙ୍କ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଯୋଗାଣ କ୍ଷେତ୍ରରେ ଉପୁଜିଥିବା ବାଧା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଥି ଯୋଗୁଁ ମୁଦ୍ରାସ୍ଫୀତିର ଆଶଙ୍କା ଲଗାତାର ବଢ଼ିବାରେ ଲାଗିଛି। ଏଣୁ ଭାରତର GDP ଗ୍ରୋଥ ରେଟ୍ ଅନୁମାନରେ ୱାର୍ଲଡ ବ୍ୟାଙ୍କ କାଟ କରିଛନ୍ତି। ୱାର୍ଲଡ ବ୍ୟାଙ୍କ 2022-23 ଭାରତର GDP ଗ୍ରୋଥ ରେଟ୍ ଅନୁମାନକୁ 8.7%ରୁ ହ୍ରାସ କରି 8% ଧାର୍ଯ୍ୟ କରିଛନ୍ତି। ତେବେ ଏଭଳି ପରିସ୍ଥିତି କେବଳ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଲାଗି ବୋଲି କହିଛନ୍ତି। ନମ୍ବର 13 ଗାନ୍ଧୀନଗର ଗୁଜରାଟରେ ଜାତୀୟ ଡାଏରୀ ସମବାୟ ମହାସଂଘ ଦ୍ୱାରା ଇ କମର୍ସ ସକ୍ରିୟ ଅଂଶଗ୍ରହଣ ପାଇଁ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ମହାସଂଘ
ओमफेड को ए बाजार पुरस्कार प्रदान करा जाय छि। उक्त उच्च बारे केंद्र गृह मंत्री श्रीयुक्त अमित शाह मुख्य अतिथि भाबे योगदान करथिले। केंद्र मंत्री अमित शाह करकमलरो ओमफेड रा परिचालना निर्देशक श्री आशीष चंद्र सिन्हा ए पुरस्कार ग्रहण करथिले। अन्य मानक मध्यरे केंद्र समवाय राष्ट्र मंत्री श्री बीएल शर्मा, गुजरात रा समवाय विभाग मंत्री श्री जगदीश पांचाल, रिजर्व बैंक निर्देशक श्री सतीश मराठे, जातीय डायरी विकास संस्थान रा अध्यक्ष श्री मिनेश शाह, जातीय डायरी समवाय महासंघ रा अध्यक्ष श्री मंगलजीत राय एवं परिचालना निर्देशक श्री केसी सुपकार उपस्थित थिले। नंबर 14 राज्य सरकार बुधवार 2022 मसिया पई केंद्रपत्र तळाली मानक पई केरी प्रति 1 टंका 20 पैसा रो 1 टंका 40 पैसा को वृद्धि अर्थात केरी प्रति 20 पैसा वृद्धि करिसंती। शतकड़ा 50 भाग बोनस बंधाई श्रमिक और सीजनल कर्मचारी मानक पई शतकड़ा 10 भाग प्रोत्साहन सहायता घोषणा को ओडिसा केंद्रपत्र कर्मचारी संघ सभापति विजय मंती स्वागत करिसंती। या सहित तोलाली मानक सामाजिक निरापत्ता सहायता पई 2000 केरी पत्र योग्यतार मापदंड को 1000 केरी करबा और बंधई श्रमिक मानक 108 बंडल पत्र बंधई करबा घोषणा वर्तमान और भविष्य पई सामाजिक निरापत्ता क्षेत्र में सहायक हेबो बड़ी मत प्रकाश पाई। या व्यतीत बंधई श्रमिक मानक मशारी कंबल पई 700 टंका सहायता प्रदान, तोलाली और सीजनल कर्मचारी मानक 100 टंका टोपी पाई एवं केन्दुपत्र संग्रह लगे कपड़ा किणवाई 200 टंका सहायता एवं सर्वोपरि सीजनल कर्मचारी मानक निजुक्ति कर्तृपक्ष अंशधन ईपीएफ बाबद अर्थ मध्य मंजूर करा जाय छि। ए सब घोषणा स्वागत योग्य बड़ी श्री महांती प्रकाश करिछंती। नंबर 15 सारा राज्य रे आलोडन सृष्टि करिछि महंगा हत्याकांड। बड़ भाईर संपूर्ण परिवार को सान भाई निश्चिंत कर देथिबा मामलार गोटिए परे गोटिए चंचलकर तथ्य सामना को आसुछि। मुख्य अभियुक्त शिव साहू समस्त 5 जन को हत्या करिया परे मृतकंक हाथ गोडर भेन काटि देथिबा जणा पड़िछि। कटोरी साहय अति बिभत्स भावे बड़ भाई समेत भाउज दुई पुतुरा और झारी को हत्या करिछि शिव। मध्यरात्रि के किसी सुराग पाइबा पूर्वर गोटे परे गोटे हत्या कर चलता शिव। पुलिस पक्षर दि जा सूचना अनुसार प्रथम भाउज को हत्या करने भाई को हत्या कला आखि आगे बापा और माँ को हत्या देखे पुआ झी मैने भी साथ जोटाई पार नैतान दादा कबल बर्तवापी बाध्य तीन जन मिसी दादा पद तले पड़ हाथ जोड़ बचा को नेहरा होते किंतु सैतान दादा कबल बर्ती पार न एक धारुआ कटोरी साहय समस्त को हत्या कर शिव। सबुठ बड़ कथा हो कि हत्या कर सारी समस्त हाथ गोड़ शिविर को मध्य काटिदेला जेपरी कहीं बंची न पारती पर बाहर पट कबाट दे अभियुक्त शिव फेरार हो जाए बाड़ीचंद्रपुर थाना आत्मसमर्पण कर। फ्रेंड्स ये आज लेटेस्ट न्यूज आगको एमती लेटेस्ट न्यूज पाइबा आम चैनल को लाइक शेयर सब्सक्राइब करूँ।